ହଇଲା ନାଇଁ ତମର ଉଠା ଉଠି ଶୋଇଲା ତ ମା ମେଲାନି ନେଇ ଯିବେ ନା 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 କଣ ମୋ ଉପରେ କରିକି ରହୁଛ ମୁଁ ଖାଲି ଉଠେଇ ପକଉଛି ମୁଁ ଖାଲି ଉଠେଇ ପକଉଛି ତମେ ତମେ ତମ ସାଙ୍ଗକୁ ଏପର୍ଯ୍ୟନ୍ତ ଉଠେଇ ପାଇଲଣି ଲାଷ୍ଟକୁ ଏ ବଟକୁ ପସନ୍ଦ ହେଲା ଅଣ୍ଡିରା ଲୋକ ନା ଖଣ୍ଡେ ଖଣ୍ଡ ଗଳେଇ ଦେଲେ ସରିଲା ଆମେ ମାଇପି ଲୋକ ଟିକେ ଭଲକି ଲୁଗାପଟା ପିନ୍ଧିବୁ ଟିକେ ସଜବାଜ ହେବୁ ଶାଢୀ ସାହ ବ୍ଲାଉଜ ପିନ୍ଧିବୁ ଦଶ ଘର ସମୟଟା ନା ସେଠି ମାଆକୁ କେହି ଦେଖିବେନି ସବୁ ତ ତମକୁ ଦେଖିବେ ଆଉ ଏତେ ଚିଗୁଲେଇ ହଉ ନା ମ ଆପଣ ଆମେ ଚାଲ ବୁଲି ବୁଲିକିରି ମେର ଦେଖ ଆଉ କଟକରୁ ଭୁବନେଶ୍ୱର ଆମେ ସେଥିରେ ବୁଲିବେ ତ पूजा देखुछि अर्गस देखंतु अक्टोबर 11 रु 13 तारिख संध्या 6:30 रे स्पेशल पार्टनर भारत मसाला द टेस्ट ऑफ न्यू इंडिया जदि आपनकु हम वीडियो टी भल लागिला तबे हम चैनल को लाइक शेयर और सब्सक्राइब करबा को जमा भी भूलंतु नहीं।